ଖ୍ରୀଷ୍ଟପୂର୍ବ 50 ମସିହାନେ ସୂର୍ଯ୍ୟବଂଶ ରଜା ମାଧବଚନ୍ଦ୍ର ଦେଓ ସେତ୍କି ବେଳର ପତ୍ତନ ସହରରେ ନିଜ ରାଜଧାନୀ ବସାଲେ। ସେ ମସିହାନେ ଗୋଟେ ଗଣ୍ଡାର ସହର ସାରା ଆତଙ୍କ ମଚାଉଥିଲା। ରାଜା ଆତଙ୍କିତ ଲୋକକେ ବଞ୍ଚାବାର ଲାଗି ଗଣ୍ଡାରକେ ମାରବାର କାଜେ ସଜବାଜ ହେଲେ। ଲୋକମାନଙ୍କନୁ ଶୁନବାରକେ ପାଇଲେ ଯେ ସହର ପାଖେ ଥିବା ବୁଠି କୁଡ଼େଇ ଜଙ୍ଗଲକେ ଗଣ୍ଡାର ଯାଇଛେ। ଦଶରା ମାସ ଉଜଲ ପକ୍ଷର ଅଷ୍ଟମୀ ତିଥିନେ ରଜା ମାଧବ ଦେବ ଜଙ୍ଗଲକେ ଗଲେ। ହେଲେ ଗଣ୍ଡାରର ଖୋଜ ଖବର ନାଇଁ ପାଇକରି ଗୋଟେ ଗଛ ତଳେ ବିଶ୍ରାମ ନେଇଥାନ୍। ହଠାତ୍ ଶୂନ୍ୟବାଣୀ ହେଲା। ରଜା ଚମକିକିରି ଉଠଲା ବେଲକେ ମା ବନଦୁର୍ଗା ଦର୍ଶନ ଦେଇକି ରଜାର ରାଜଧାନୀ ପତ୍ତନର ଅଧିଷ୍ଠାତ୍ରୀ ଦେବୀ ହେବାର ସଉକ ରଖିଲେ। ରଜା ଖୁସିରେ ସହମତି ପ୍ରଦାନ କଲା ବେଲକେ ମା ଗୋଟେ ସର୍ତ୍ତ ରଖିଲେ। ସର୍ତ୍ତଟା ହେଲା, ମା ଫି ବଛର ଦଶରା ମାସର ଉଜଲ ପଖର ନବମୀ ତିଥିନେ ଗୋଟେ ବରବାର ଦେହେ ବିଜେ କରି ସହର ସାରା ବୁଲବେ ଆରୁ ଲୋକମାନଙ୍କୁ ଦର୍ଶନ ଦେବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଦୁଃଖ ଦୂର କରିବେ। ରାଜା ହରସ ମନେ ସହମତି ଜଣାଲା ଉତାରୁ ମା ଉଭି ଗଲେ ଆର୍ ରଜା ସହରକେ ଫିରଲେ। ସେତ୍କି ଦିନୁ ଆଜ୍ ତକ୍ ନବମୀ ତିଥିନେ ମା ବନଦୁର୍ଗା ବରବାର ଦେହେ ବିଜେ କରି ସହର ସାରା ବୁଲସନ୍, ଲୋକକୁ ଦର୍ଶନ ଦେସନ୍ ଆରୁ ଦୁଃଖ ଦୂର କରସନ୍। ଇଟା ହିଁ ବଏଲେ। ସମକୁ ଜୁହାର, ଦଶହରାର ଶୁଭକାମନା। ଆପଣମାନେ ଇନଷ୍ଟାଗ୍ରାମରେ, ଫେସବୁକରେ ମୋର ଫଟୋଗ୍ରାଫିକେ ବହୁତ ଭଲ ପାଇବାଟା ଦେଇଛନ୍, ବହୁତ ଆଦର କରିଛନ୍। ଆଜି ପବିତ୍ର ଦଶହରାରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣି ୱିଥ୍ ସିଦ୍ଧାର୍ଥର ଶୁଭାରମ୍ଭ କରୁଛେ। ଆଶା और ବିଶ୍ୱାସ, ସେଭଳିଆ ଭଲ ପାଇବାରଟା, ସେଭଳିଆ ସହଯୋଗ ଆପଣମାନେ ଦେଇ ଆସିବେ ଆର୍ ମୋର ଇ ଜର୍ଣ୍ଣିକେ ସରଳ ଆଉ ସୁଗମ କରିଦେବେ। ଫ୍ରେଣ୍ଡସ୍, ପ୍ରତ୍ୟେକ ଯାତ୍ରାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନଟେ ଥିସି ପହଞ୍ଚିବାର ଲାଗି। ଆଜି ଆମେ ଯେନ୍ ସହରରେ ଅଛୁ, ସେ ସହର ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ପୁଣ୍ୟ ସହର। ସେ ସହର ଯିଏକି ଦିନେ ମହାକୋଶଲର ରାଜଧାନୀ ବୋଲାଉଥିବାର ସହର। ଆଜି ଆମେ ସେ ସହରରେ ଅଛୁ, ଯେନ୍ ସହର ଅଠରଗଡ଼ ଭିତରେ ନିଜର ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିପାରିଥିବାର ସହର ପାଟନାଗଡ଼। ଇନର ଇତିହାସ, ଇନର ସଂସ୍କୃତି, ଇନର କଳା ତ ବହୁତ ମହାନ। ସମସ୍ତଙ୍କୁ ଚମତ୍କୃତ କରିଦେବା ଭଳିଆ ଇତିହାସଟେ ଅଛେ ଇନର। ଆଜି ଆମେ ଯେନ୍ ଇତିହାସକେ ନେଇକରି ଯିମା, ଆଜି ଆମେ ଯେନ୍ ପରମ୍ପରାକେ ନେଇକରି ଯିମା, ସେଟା ପାଟନାଗଡ଼ର ବଏଲ ଯାତ୍ରା। ତ ଆସୁନ୍, ଆମେ ଇତିହାସ ସାଙ୍ଗେ, ସଂସ୍କୃତି ସାଙ୍ଗେ, ପରମ୍ପରା ସାଙ୍ଗେ ଆଜିର ଯାତ୍ରା ଆରମ୍ଭ କର୍ମା, ବଏଲ ଯାତ୍ରା। ସହରନେ ବଏଲ ହେବାର ଆଗନୁ ମହାଲୟା ଦିନେ ସମଲେଶ୍ୱର ଜଙ୍ଗଲନୁ ବରବାର ଦିହେ ମା ସମଲେଇକେ ଆବାହନ କରାଯାଏସି। ଠିକ୍ ତାର ଆର ଦିନ ପ୍ରତିପଦାନେ ପାଟନାଗଡ଼ ପାଖେ ଥିବା କୌଡ଼ିଆ ଜଙ୍ଗଲନୁ ମା ପାଟମେଶ୍ୱରୀକେ ଅଣାଯାଏସି, ଯାହାକି ଝାରବଏଲ କହେସନ୍। ମା ବନଦୁର୍ଗା ପତ୍ତନ ସହରକେ ଆସିକିରି ଇଷ୍ଟଦେବୀ ହେଇ ରହିଲେ ବୋଲି ମାଙ୍କର ନାଁ ପତନେଶ୍ୱରୀ ହେଲା। ଚଣ୍ଡୀ ପୁରାଣ ହିସାବେ ମା ପତନେଶ୍ୱରୀ ଦକ୍ଷିଣକାଳୀଙ୍କର ଗୋଟେ ଅବତାର ଆଏ ଆଉ ମାଙ୍କର ମୁହଁ ବି ଦକ୍ଷିଣକାଳୀଙ୍କର ଭଳିଆ ଦକ୍ଷିଣ ମୁହାଁ। ପ୍ରାୟ ଖ୍ରୀଷ୍ଟପୂର୍ବ 36 ମସିହାନେ ସେତ୍କି ବେଳ ରଜା ବିକ୍ରମାଦିତ୍ୟ ଦେବ ପତ୍ତନରେ ଗୋଟେ ଗଡ଼ ତିଆରି କଲେ। ତାର ପରେ ପତ୍ତନରୁ ଇ ସହରର ନାଁ ପତ୍ତନଗଡ଼ ହେଲା। ଧୀରେ ଧୀରେ ପତ୍ତନଗଡ଼ର ନାଁ ଅପଭ୍ରଂଶ ହେଇକରି ପାଟନାଗଡ଼ ହେଲା ଆରୁ ମା ପତ୍ତନେଶ୍ୱରୀଙ୍କର ନାଁ ପାଟଣେଶ୍ୱରୀ ହେଲା। ଆଗରୁ ବଏଲରେ ମା ପାଟେଶ୍ୱରୀ ହିଁ ସହର ସାରା ବୁଲି ସମକିର ଦୁଃଖ ସୁଖ ବୁଝୁଥିଲେ। ପରେ ମା ସମଲେଇ ଆରୁ ଡଙ୍ଗେ ଦେବୀଙ୍କୁ ସାମିଲ କରାଗଲା। ଖ୍ରୀଷ୍ଟାବ୍ଦ 1550ରେ ନରସିଂହ ଦେବଙ୍କର ସାନ ଭାଇ ବଳରାମ ଦେଓ ସମ୍ବଲପୁର ସହର ବସାଲା ପରେ, ଯେହେତୁ ଦୁଇ ଭାଇଙ୍କର ଭିତରେ ବହୁତ ଭଲ ଭାବଟେ ଥିଲା, ସେନର ଇଷ୍ଟଦେବୀ ମା ସମଲେଇ ଦେବୀଙ୍କୁ ପାଟନାଗଡ଼ନେ ବି ସ୍ଥାପିତ କରାଗଲା ଆର୍ ପୂଜା କରାଗଲା। ଇତିହାସ କହେସି ସେତେବେଲକେ ହିଁ ମା ସମଲେଇ ଦେବୀଙ୍କର ବଏଲ ଆରମ୍ଭ ହୋଇଥିଲା। ଯଦିଓ ମା ଡଙ୍ଗେଇ ଦେବୀଙ୍କର ବଏଲ କେଭେ ସାମିଲ କରାଯାଇଥିଲା କେନ୍ସି ବି କଥାନି କି ଇତିହାସ ନ ନାଇଁ ନ, ବିଶ୍ୱାସ କରାଯାଏସି ପ୍ରାୟ 16ଶ ଶତାବ୍ଦୀରେ ହିଁ ବଏଲରେ ମା ଡଙ୍ଗେଇ ଦେବୀକେ ବି ସାମିଲ କରାଯାଇଛି। ଖ୍ରୀଷ୍ଟାବ୍ଦ 1111ନେ ଗଙ୍ଗବଂଶୀୟ ରଜା ଅନନ୍ତ ବର୍ମା ପାଟନାଗଡ଼ ରଜା ହେବାର ଉତାରୁ ପାଟମେଶ୍ୱରୀ ସମଲେଇ ଦେବୀର ପୂଜାପାଠ ତାଙ୍କର ବଂଶର ପୂଜାରୀମାନଙ୍କୁ ସୌଁପି ଦେଲେ, ଯେନ୍ଟାକି ଆଜ୍ ତକ୍ ସେ ବଂଶଧରର ପୂଜାରୀମାନେ ହିଁ ପୂଜା କରି ଆସୁଛନ୍। ଯେତେବେଲକେ ଗୋଟେ ପିଢ଼ିର ପୂଜାରୀ ପରିଣତ ବୟସକେ ପହଞ୍ଚି ଆଏସନ୍, ସେତ୍କି ବେଲକେ ସେମାନେ ଶାରୀରିକ ଦୃଷ୍ଟିନୁ ଭରବା ହେଇକରି ବଏଲ ବୁଲବାରକେ ଅସମର୍ଥ ହେଇଯାଏସନ୍। ଇ ବଏଲର ପରମ୍ପରାକେ ଚାଲୁ ରଖବାର କାଜେ ସେ ବଛରେ କୁଆଁରୀ ବସା ହେସି। ଆମର୍ ସୌଭାଗ୍ୟ ଯେ ଇ ବଛର ବି କୁଆଁରୀ ବସା ଯାଇଛେ। ହେଥିର୍ କାଜେ ଇ ବଛରର ବଏଲ ଗୋଟେ ଭିନେ ଇତିହାସ ରଚବା। ଆମର୍ ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଥିବା, ଏ କୁଆଁରୀ ବସା କାଣା ବୋଲି। ଆସୁନ୍ କୁଆଁରୀ ବସା ଉପରେ ଇତିହାସ, ପରମ୍ପରା ଆର୍ ସଂସ୍କୃତିକେ ଉଖରେ କରି ଆଲୋଚନା କର୍ମା। ରଜା ଅନନ୍ତ ବର୍ମାଙ୍କର ସମିୟାନୁ ଗୋଟେ ପିଢ଼ିନୁ ଆର୍ ଗୋଟେ ପିଢ଼ିକେ ବଏଲର ଭାର ସୋମବାର ପରମ୍ପରା ହିଁ କୁଆଁରୀ ବସା ହେ। ଗୋଟେ 20 ବଛରନୁ କମ୍ ପିଲାକେ କୁଆଁରୀ ବସା ଯାଏସି। ଯେନ୍ ବଛରେ କୁଆଁରୀ ବସା ଯାଏସି ସେ ବଛରେ ମାଘ ନାଇଁ ତ ଫଗୁନ ମାସର ଲଗନ ଥି ସେ ପିଲାକେ ଗୋଟେ ଅପ୍ରାପ୍ତ ବୟସ ଟୁକେଲ ସାଙ୍ଗେ ବିହା କରାଯାଏସି। ବିହା କରାଯାଇଥିଲେ ବି ଦୁହିଁଙ୍କର ଦୈହିକ ମିଲନ ବାରନ ଥିସି। ସେ ଭୁଆସେନକେ କୁଲବଧୂର ସମ୍ମାନ ଦିଆଯାଏସି, ହେଲେ ସେ ଗୋଟେ ପ୍ରାପ୍ତ ବୟସ୍କ ନାଇଁ ହେବାର ତ ତାର ମା ଘରେ ସେ ରହିସି। ସେ ବଛରେ ଦଶରା ମାସ ଉଜଲ ପଖର ପ୍ରତିପଦା ଦିନେ ପିଲାକେ ମନ୍ଦିରକେ ନିଆ ଯାଇକରି ପୂଜା ପାଠ କରାଯାଏସି। କୁଆଁରୀ ବସିଥିବାର ପିଲା ଦିନ ସାରା ଦେବୀ ମାର ପଛାଡ଼େ ଲୁକିକରି ରହିସି ଆରୁ ରାତିନେ ଦେବୀ ମାର ଲାଗି ଅରୁଆ ଚାଲନେ କଟା ଯାଇଥିବାର ଯନ୍ତର ଉପରେ ଶୁଇସି। ପିଲା ଉଆଁସ ଦିନୁ ହିଁ ଉପାସ ଦେଇଥିସି। ତାହାକେ ଦେବୀ ମାର ପ୍ରସାଦ ରାୟତ ଧାନେ ଦିଆ ହେସି ଆରୁ ସେ ପ୍ରସାଦ ପାଇସି। ଇ ସମିୟାନେ ମନ୍ଦିରନେ ନଡ଼ିଆ ଭୋଗ ନାଇଁ ଲାଗେ ଆରୁ ମନ୍ଦିର ଭିତରକେ ଯିବାର ବାରନ ଥିସି। ଠିକ୍ ପ୍ରତିପଦା ଦିନେ ଅଧା ରାତି କୁଆଁରୀ ବସିଥିବା ଯୁବକକେ ପାଟମେଶ୍ୱରୀ ମନ୍ଦିରର ଉତ୍ତର ଆଡ଼େ ଥିବା କୁଆଁରୀ ବନ୍ଧକି ନିଆଯାଏସି। ତାର ମୁଡ ଉପରେ କଲସ, କଲସ ଉପରେ ନଡ଼ିଆ ବନ୍ଧା ଯାଇଥିସି। ନଡ଼ିଆର ଗୋଟେ ଆଙ୍କ୍କେ ସୁଜିତି କଣା କରିକି ନଡ଼ିଆର ପାଏନ୍ ବାହାର କରାଯାଇଥିସି। ବନ୍ଧର ଆୟରନେ ପୂଜାପାଠ କଲା ଉତାରୁ କୁଆଁରୀ ବସିଥିବାର ପିଲାକେ ବନ୍ଧେ ବୁଡ଼ା ଯାଏସି। ସେତାକେ ସେତ୍କି ବେଲ ତକ୍ ବୁଡ଼ା ଯାଇଥିସି ଯେତେ ବେଲ ତକ୍ କି ନଡ଼ିଆ ବନ୍ଧର ପାଏନ୍ ଥି ନାଇଁ ପୁରବା। ଇତର ପ୍ରକ୍ରିୟା ଲଗଭଗ 20 ମିନିଟ୍ କି ତାନୁ ବି ଜହ ସମୟ ଲାଗି ଯାଏସି। ନଡ଼ିଆ ଆର୍ କଲସ ଭିତରେ ପାଏନ୍ ଭରଲା ଉତାରୁ କୁଆଁରୀ ପିଲାକେ ପାଏନ୍ନୁ କଢ଼ା ଯାଏସି। ପିଲା ପାଏନ୍ନୁ ବାହାରିଲା ବେଲକେ ଅଚେତ ହେଇ ପଡ଼ିଥିସି। ତାହାକେ ବୋହି ଆନିକରି ମାର୍ ମନ୍ଦିର ଭିତରେ ଶୁଏଇ ଦେସନ୍ ଆରୁ ବାହାରୁ କବାଟ କିଲି ଦେସନ୍। ସେତ୍କି ବେଲ ତକ୍ କବାଟ ବନ୍ଦ ରହିସି ଯେତେ ବେଲ ତକ୍ କି ମନ୍ଦିର ଭିତରୁ କିଛି ଶବଦ ନାଇଁ ଶୁଭେ। ସବୁନୁ ଆଶ୍ଚର୍ଯ୍ୟର କଥା ଇଟା ହେ, ମନ୍ଦିର କବାଟ ଖୋଲିଲା ବେଲକେ କୁଆଁରୀ ବସା ଯାଇଥିବାର ପିଲା ସୁସ୍ଥ ହେଇକିନା ଦେବୀଙ୍କ ସାମ୍ନାରେ ବସିକି ପୂଜା କରୁଥିସି। ତାର୍ ପରେ ଯୁବକକେ ଗୁଧେଇ କରି ନୂଆ କପଡ଼ା ପିନ୍ଧାସନ୍। ଯୁବକ ମାର୍ ସାମ୍ନାନେ ନିଜର ଜୀବନକେ ମାର୍ ସେବାନେ ସମର୍ପିତ କରମି ବୋଲି କିରିୟା କରସି। ଯୁବକର ଦିହିକେ ମା କେନ୍ତାକରି ବିଜେ କରବେ ତାର ଅଭ୍ୟାସ କରାଯାଏସି। ପୂଜା ପାଠ କଲା ଉତାରୁ ମା ଯୁବକର ଦିହିକେ ଧୀରେ ଧୀରେ ବିଜେ କରସନ୍। ବିଧି ହିସାବେ ଦଶରା ନବମୀ ଦିନେ ପାରମ୍ପରିକ ରୀତିନୀତିରେ ବଏଲ ଆରମ୍ଭ ହେସି। ବରବାର ଦିହେ ଦେବୀ ବିଜେ କଲା ଉତାରୁ ଛତର ପାଟଖଣ୍ଡା ସାଙ୍ଗେ ବରୁଆର ମୁଡ଼ର ବାଲ୍ ଥି ଦହନା ଆରୁ ତୁଳସୀ ମାଲ ବାନ୍ଧିକରି ଦେବୀର ମୁହଁକେ ଲୁକା ଯାଏସି। ଦେବୀର ବେକେ ଦହନା ଆର୍ ତୁଳସୀ ମାଲ ପିନ୍ଧା ହେସି। ବିଶ୍ୱାସ କରାଯାଏସି, ଦେବୀ ମନ୍ଦିରରୁ ବାହାରିବାର ବେଲକେ ମାର୍ ସାମ୍ନାକି ଯିଏ ଆସୁଥିଲେ ତାର ମରଣ ହେଉଥିଲା। ହେଥିର୍ ଲାଗି ମାର୍ ମୁହଁକେ ଲୁକା ଯାଏସି। ମା ପାଟମେଶ୍ୱରୀ ମନ୍ଦିରନୁ ବାହାରି କରି ସମଲେଇ ଦେବୀକେ ଭେଟି ଯିବାର ଉତାରୁ ଗଡ଼ ଭିତରେ ଥିବାର ଦୁର୍ଗା ମଣ୍ଡପକେ ଯାଏସନ୍। ମା ଦୁର୍ଗାନେ ଭେଟ ହେଲା ପରେ ଦେବୀ ପାଟଖଣ୍ଡାରେ ଆରୁ ଗଙ୍ଗବଂଶ ପାଇକ ମାନେ ଠେଙ୍ଗା ଥି ମଲ୍ଲମାନଙ୍କର ଦିହି କବର ଦେଇଥିବାର ଜାଗାକେ ଚୋଟ ପକେଇ କିଲସନ୍। ଇ ପରମ୍ପରାକେ ଖରପର ଚୁପା କୁହାଯାଏସି। ମନ ଭିତରେ ଗୋଟେ ପ୍ରଶ୍ନ ଆସୁଥିବା, ଖରପର ଚୁପା କାଣା ବୋଲି। ଆମେ ଜାଣିଥିମା, 1159 ମସିହାନେ ଚୌହାନ ବଂଶର ପହେଲା ରଜା ରମାଇଦେଉ ପାଟନାଗଡ଼ ରଜା ହେବାର ଆଘନୁ ଇ ଅଞ୍ଚଳ ଥି ପହେଲା କରି ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା। ଅଷ୍ଟମଲ୍ଲିକ ରେମୁ ରାଜନୀତିନେ ସାତ ଜଣ ମଲ୍ଲିକ ସାଙ୍ଗେ ଗୋଟେ ଲେମ୍ବୁକେ ମିଶେଇ କରି ଆଠଟା ମଲ୍ଲିକ ଥିଲେ। ସେମାନଙ୍କର ଭିତରୁ ଘାଗୁର୍ଲିର ଚକ୍ରଧର ପାଣିଗ୍ରାହୀ ମୁଖ୍ୟ ମଲ୍ଲିକ ଥିଲେ। ତାଙ୍କର ପୁଷ୍ପୋତ୍ତର ହିସାବରେ ରମାଇଦେଉ ତାଙ୍କର ହନ ରହୁଥିଲେ। ବିଧି ଥିଲା, ଯେନ୍ ଦିନେ ସୁନା ଲେମ୍ବୁ ଯାହାର ପାଖେ ରହିବା, ସେ ସେଦିନ ରଜା ହେଉଥିଲା। ଦିନେ ଚକ୍ରଧର ପାଣିଗ୍ରାହୀଙ୍କର ଦିହି ଖରାପ ହେବାର କାଜେ ରମାଇଦେଉ ସେଦିନର ଶାସନଭାର ନିଜର ହାତକେ ନେଲେ। ଚକ୍ରଧର ପାଣିଗ୍ରାହୀ ଛଡ଼ା ବାକି ସବୁ ମଲ୍ଲକେ ମାରିକରି ରମାଇଦେଉ ତାଙ୍କର ଭିନ୍ନ ଭିନ୍ନ ଅଙ୍କେ ଗଡ଼ ଭିତରର ଭିନ୍ନ ଭିନ୍ନ ଜାଗାରେ ତୁପଲେ। ଯେହେତୁ ଚକ୍ରଧର ପାଣିଗ୍ରାହୀ ତାଙ୍କର ପାଲକ ଥିଲେ, ତାକୁ ରମାଇଦେଉ ନାଇଁ ମାରି, ଯାର ଫଳରେ ପୋତିଥିବାର ଜାଗାନେ ସବୁବେଳେ ଭୂମିକମ୍ପ ହେଲା ବାଗିର ହେଉଥିଲା। ପଛେ ଗୋଟେ ଗର୍ରାକେ ଚକ୍ରଧର ପାଣିଗ୍ରାହୀ ନାଥି ମାରିକରି ପୁତଲା ପରେ ଜାଗା ଶାନ୍ତ ହେଲା। ସେ ମଲ୍ଲମାନଙ୍କର ଅତୃପ୍ତ ଆତ୍ମାକେ ଦମନ କରବାର୍ ଲାଗି ଖପର ଚୁପା ହେସି। ଇତାର ପରେ ପରେ ଖ୍ରୀଷ୍ଟପୂର୍ବ 30 ମସିହାନେ ସେତ୍କି ବେଲର ପାଟନା ରଜା ବିକ୍ରମ ଦେବ ପାଟନା ସହର ଥି ଗୋଟେ ଗଡ଼ ତିଆରି କରିଥିଲେ। ଗଡ଼ର ଚାରିଟା ଦ୍ୱାର ଥିଲା। ସେ ଦ୍ୱାର ଦେଇକି କେନ୍ସି ଶତ୍ରୁ ଯେନ୍ତା ଗଡ଼ ଭିତରକେ ପଶି ନାଇଁ ପାରବେ, ସେଥିର୍ଲାଗି ଚାରି ଦ୍ୱାର କିଲା ଯାଏସି। ତାର୍ ପରେ ଦେବୀ ଖମାରଥି ଥିବା ମା ଦଶମତୀ ଦେବୀକେ ଭେଟି ଯାଏସନ୍ ଆରୁ ତାର୍ ପରେ ସହର ସାରା ବୁଲିକରି ଲୋକକୁ ଦର୍ଶନ ଦେବାର ସାଙ୍ଗେ ସାଙ୍ଗେ ଦୁଃଖ ଦୂର କରସନ୍। ମା ପାଟମେଶ୍ୱରୀଙ୍କର ବୟଲ ପରେ ପରେ ଠିକ୍ ସେନ୍ତା ହିସାବେ ମା ଡଙ୍ଗେଇ ଦେବୀ ଆର୍ ତାର୍ ପରେ ଶେଷକେ ମା ସମଲେଇ ଦେବୀର ବୟଲ ହେସି। ବୟଲର ସଂସ୍କୃତି ଆର୍ ପରମ୍ପରା ବିଷୟନେ ଅଧିକ ଜାନବାର୍ ଲାଗି ଆସୁନ୍ ଭେଟମା ପାଟମେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ମାନ୍ତା ମୁରଲୀ ପୁରୋହିତ ଆଜ୍ଞାକୁ। ଯାହା ହଉ, ବହୁତ ସୌଭାଗ୍ୟର କଥା କି ଆଜି ଆମେ ଆମର ସାଙ୍ଗେ ଯାହାକି ପାଇଛୁ, ସେ ପାଟମେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ବଡ଼ବାପା, ମୁଁ ଆଗରୁ ବି ଦେଖିଛେ ବି, ଶୁଣିଛେ ବି କି ତୁମେ ଦୀର୍ଘ 15-16 ଦିନ ଉପବାସ ବେଲକି ବି ତୁମର ଚେହେରା ଟିକେ ବି ଫିକା ନାଇଁ ପଡ଼େ, ଆହୁରି ଦପ ଦପ କରି ଜଳୁଥିସି। ଏଟା ମାର ଆଶୀର୍ବାଦ ଛଡ଼ା ମାର କିଛି ନାଇଁ ସେ। ସେଟା ମାର ଆଶୀର୍ବାଦ। ଆଜି ବଡ଼ବାପା ଆମେ କିଛି ପ୍ରଶ୍ନ ପଚରାମା। ହଁ। ବଡ଼ବାପା, ଏଇ ଯେନ୍ ବୟଲ ଯେନ୍ ଆରମ୍ଭ ହେଲା, ଏଟା କେନୁ ଗୋଟେ ଷ୍ଟାର୍ଟ ହେଲା, କେବେଠୁ ଷ୍ଟାର୍ଟ ହେଲା ଏଇଟା? ଏ ଆମର ଇ ପାଟନାଗଡ଼ଟା, ପାଟନା ଷ୍ଟେଟଟା ପ୍ରଥମେ ଆମର ମାଧବ ଚନ୍ଦ୍ର ସିଂ ଦେଉଥିଲେ, ଯେନ୍ଟାକି ତୋସଲରେ କରୁଥିଲେ। ତୋସଲରୁ ତାଙ୍କର ରାଜତ୍ୱ କମ୍ ହେଇଗଲା ଯେନ୍ତା, ସାଙ୍ଗେ ସାଙ୍ଗେ ପାଟନାଗଡ଼କୁ ସେ ଆସିଲେ। ଆଉ ତାଙ୍କର ଆସିକିରି ଏଠାନେ ସେ ରାଜତ୍ୱ ଆରମ୍ଭ କଲେ। କାରଣ କୌଶଳଗଡ଼ ବୋଲିକି ତାଙ୍କର ନାଁ ହେଲା କୌଶଳଗଡ଼। ଆଉ ପାଟନାଗଡ଼ ନାମ ତିନିଟା ଅଛି, ପାଟନାଗଡ଼, କୌଶଳଗଡ଼, ବିକ୍ରମଗଡ଼। ଏଇଟା ହେଉଛି ତିନି। ଏ ପାଟଣେଶ୍ୱରୀ ହେଉଛି ନିଜେ ମାନେ ନିଜର ଅଧିଷ୍ଠାତ୍ରୀ ଦେବୀ। ପାଟଣା ଷ୍ଟେଟ୍ର ପାଟଣେଶ୍ୱରୀ, ସମଲେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ। ମାନେ ସ୍ତ୍ରୀ ଭିତରୁ ତାଙ୍କର ସେ ଆଠଟା ମଲ୍ଲିକ ରଖିଥିଲେ ତାଙ୍କର ହାତରେ। ସେଇ 8ଟା ମଲ୍ଲିକ କାଣା ହଉଥିଲା? ଯେଟା ଅଷ୍ଟମଲ୍ଲିକ ଲେମ୍ବୁ ରାଜା ବୋଲି କହୁଥିଲା। ହଁ, ସେଟା ଅଷ୍ଟମଲ୍ଲିକ ଲେମ୍ବୁ ରାଜା। ଯେ ଅଷ୍ଟମଲ୍ଲିକ ଲେମ୍ବୁ ରାଜା, ସେଟା କହୁଛି ଯେ ଆମର ଘାଗୁଲି ପାଣିଗ୍ରାହୀ ଘରେ ଯାହାକି ସେ ରଖିଥିଲେ, ସେ ରାଜବଂଶର ଗୋଟେ ଥିଲେ। ସେ ଜାଣିନଥିଲେ ଯେ ତାଙ୍କୁ ନିଜେ ତାଙ୍କର ମା ବି ଆସିଥିଲେ, ସେ ବି 2 ଜଣ ଥିଲେ। ଦିନେ ସେ ଅଷ୍ଟମଲ୍ଲିକ ଭିତରୁ ଦିନେ ସେ ତାଙ୍କର ଦେହ ଅସୁସ୍ଥ ହେଲା, ତେଣୁ ଉଠେଇଦେଲେ। ଯେନ୍ ପିଲାଟା ଆସିଥିଲା, ତା ହେଉଛି ରମେଇ ଦେବ। ସେ ହେଉଛି ବଡ଼ବାପା, ଯିଏ ରଖିଥିଲେ ତାଙ୍କର ନା ଘାଗୁଲି। ଘାଗୁଲି ଚକ୍ରଧର ପାଣିଗ୍ରାହୀ। ଚକ୍ରଧର ପାଣି। ସେ ଶାବଲକେ ଭାଙ୍ଗି ଦେଇଥିଲେ, ତାଙ୍କୁ ଶାବଲ ଭାଙ୍ଗ ପାଣିଗ୍ରାହୀ। ଶାବଲ ଭଙ୍ଗା ପାଣି ସେ ସେ ଲାଗି ଅଷ୍ଟମଲ୍ଲ ହିସାବରେ, ତାଙ୍କର ମଲ୍ଲ ହିସାବରେ ଶାବଲକି ବି ଭାଙ୍ଗି ଦେଇ ପାରୁଥିଲେ। ତାଙ୍କର ଶିଷ୍ୟ ହିସାବରେ ଏଇ ପୁଅଟା ରାଜ ପରିବାର ଥିଲେ ତ, ସେ ଉମେରଦେବର ପିତା ରମେଇ। ରମେଇ ଦେବ। ଏଇ ସେ ତାଙ୍କର ଘରେ, ମାନେ ଚକ୍ରଧର ପାଣିଗ୍ରାହୀ ଘରେ ସେ କହୁଥିଲେ। ସେ ନିଜେ ଯେତେବେଳେ ଚକ୍ରଧର ପାରିଲେ, ଜାଣିଲେ ଯେ ଏଇ ରାଜବଂଶର ଟିକେ ଅଂଶ ଅଛି, ତେଣୁ ତାହାକୁ ନିଜେ ଶିକ୍ଷା ଦେଲେ। ମଲ୍ଲିକର ମୁଣ୍ଡ କାଟିଦେଲେ। ଆଉ ପାଣିଗ୍ରାହୀ, ଚକ୍ରଧର ପାଣିଗ୍ରାହୀ ପରିବର୍ତ୍ତେ ଗୋଟେ ମେଣ୍ଢା। ମେଣ୍ଢାକେ କାଟିଲେ। ଏଇଟା ପାଟଣେଶ୍ୱରୀ ଯେତେବେଳେ ଆମକୁ ବଏଲ ଆସି, ସେ ସେତ୍କି ବେଲେ ସେ ଆମର ପାଟ ସେ ରମେ ଖଣ୍ଡାଟା ଅଛି, ଯେନ୍ ଖଣ୍ଡା କାଟିକି ରଖିଥିଲେ, ସେ ଖଣ୍ଡା ତାକୁ ପୂଜା ପାଉଛୁ। ସେ ଖଣ୍ଡା ପୂଜା ହେସି 16 ଦିନ ତ, ସବୁ 12 ମାସ ବି ପୂଜା ହେଉଛନ୍ତି। ତାଙ୍କର ଆଗରେ ମା ପାଟଣେଶ୍ୱରୀ ଆଗରେ ବସ ଆସ ପୂଜା କରୁଛୁ। ମୁଇଁ ବଡ଼ବାପା, ସେଥିରେ ସେ କପର ଚୁପା ବୋଧେ କରାଯାଏସି ସେନ? ହଁ, ସେ ମାନେ ଖଣ୍ଡାକେ ଧରିକିରି ଆଜି ଖପର ଚୁଆ ଯେନ୍ଟା, ସେ ଅଷ୍ଟମଲ୍ଲିକେ ଯେନ୍ଟା ମାରୁଛୁ, ସେଟାକେ ଖପର ଚୁଆ ବୋଲୁଛନ୍। ଅଷ୍ଟମଲ୍ଲିକ କାଳେ ଜୀବିତ ଅବସ୍ଥାରେ ଥିବେ କି ଫେର ଆସିଯିବେ, ତେଣୁକରି ଦମନ କରାଯାଏସି, କିଲା। ପ୍ରତି ମାନେ ମାନେ ନବମୀ ଦିନ ଯେନ୍ଟା ପାଠରୁ ସେ ନିଜେ ବାହାରିବେ, ସବୁ ସେମାନଙ୍କର ଫେର ଆଉ ଥରେ ଥରେ ମାରିଦେବେ। ଏଟାকে ଅଷ୍ଟମଲ୍ଲିକ ଲେମ୍ବ ରାଜା, ଅଷ୍ଟମୀ ଖପର ଚୁରା ବୋଲି କହସନ୍। ବଡ଼ବାପା, ଚାରିଟା ଦ୍ୱାର କି କାନ୍ଦାରେ କିଲା ଯାଏସେ ଚାରିଟା ସେଟା ଦ୍ୱାର? ଆମେ କାଣା ହଉଛି, ଅଷ୍ଟମୀ ଦିନ ନିଶା ରାତିରେ କେହି ଯିବେନି ସାଙ୍ଗରେ। ସେ ଆମର ଯିଏ ମାନେ ସମିଧ ଫମିତ ଧରିକି ଯିବା, ଆମେ ପୂଜା ହେବା, ପୂଜା ହେଇକିରି ହୋମ ହେବା। ସେ ଗୋଟେ ପ୍ରଥମ ଦ୍ୱାର ହେଉଛି ଚୁନି ଦ୍ୱାର, ଦ୍ୱିତୀୟ ଦ୍ୱାର ହେଉଛି ସୋନପୁର ଦ୍ୱାର, ତୃତୀୟ ଦ୍ୱାର ହେଉଛି ଘସିଆନ ଦ୍ୱାର, ଚତୁର୍ଥ ଦ୍ୱାର ସିଂହ ଦ୍ୱାର। ଚାରିଟା ଆମର ଦ୍ୱାର ଅଛି। ଚାରି ଦ୍ୱାର ଆମେ ପୂଜା କରୁ। ଆର୍ ସେଟା ଆମେ ପୂଜା କରିକିରି ସବୁ ହୋମ ହୋମ କରିକିରି ଆମେ ପଳେଇ ଆସୁ। ତାପରେ ଆମର ପୂଜାରୀ ମାନେ ଯିବେ, ତେଣୁ ତାର ମାଟି ଆଣିକି ତାକୁ ଫେର ପୂଜା ଦେଇକି ଆଣିବେ। ସେଟା ହେଉଛି ଆମେ କିଲି, ଆମେ କିଲି ଦେଇକି ଆସିଲା ପରେ ସେଟା ସେ କିଲିବେ। ଆମେ ସେଟା ପୂଜା କରିଦେଲା ମାନେ ସେ କିଲି ହେଇଯିବ। ସେ ସାରଟା ଯେତେବେଳେ ଦେବୀ ନବମୀ ଦିନ ବାହାରିବେ, ସେ ପୁଣି ସେ ଜାଗାକେ ଯିବେ। ତେଣୁ ପୁଣି ଆମର ପୂଜା ହେଇଥିବା ଯେନ୍ତା ନିଶି ପୂଜା, ଅର୍ଦ୍ଧରାତ୍ରି ପୂଜା ଯେନ୍ତା କରିଥିବୁ, ତାର ଜିନିଷ ଅଛି, ନେଇକିରି ସେନ ଫୋପାଡ଼ି ଦେଲେ ସେ ଆଉ କୌଣସି ବାହାର ଶତ୍ରୁ ପଶି ପାରିବନି। ବଡ଼ବାପା, ପାଟଣେଶ୍ୱରୀ ଦେବୀଙ୍କର ବିଷୟରେ ତ ଇତିହାସରେ ମିଳିଛି, କିନ୍ତୁ ଡଙ୍ଗେଇ ବୁଢ଼ୀ ବିଷୟରେ ଖାସ କିଛି ନାହିଁ। ଦେଇ ଡଙ୍ଗେଇ ସେ କେନୁ ଆରମ୍ଭ ହେଲା? ଡଙ୍ଗେଇ ହେଉଛି ତାଙ୍କର ଗୋଟେ ଆତ୍ମାରେ। ବ୍ରହ୍ମା ପାଟଣେଶ୍ୱରୀ ହେଉଛନ୍ତି ତିନି, ଗୋଟେ ଆତ୍ମାରେ ହେଉଛନ୍ତି ମହା ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ। ଏ ତିନି ଅବସ୍ଥାରେ ରହୁଛନ୍ତି। ତ ପହଲା ପାଟଣେଶ୍ୱରୀ ବୟଲରେ ଯିବେ, ତାପରେ ଡଙ୍ଗେଇ ଯିବେ। ତାପରେ ଡୁଙ୍ଗି ଯିବେ, ଡୁଙ୍ଗି ଯିବା ପରେ ସମଲେଶ୍ୱରୀ। ଡଙ୍ଗେଇର ପୂଜା ବାକି ଦିନ ହେସି କି ନାଇଁ, ଦଶରା ମାସ? ସବୁଦିନ ହେଉଛି ଆମର। ଏ ପାଟଣେଶ୍ୱରୀ ମନ୍ଦିର ହଁ। ଭିତରେ ସେ ଆଜ୍ଞା? ମନ୍ଦିରରେ ସେ ଗୋଟେ ଯନ୍ତ୍ରରେ ତ ପୂଜା ଖାଇବେ 2ଟା, ଆଉ ସେ ଗୋଟେ ଯନ୍ତ୍ରରେ ପୂଜା ଖାଇବେ, ଗୋଟେ ପୂଜାରେ ସ୍ନାନ ପାଇବେ। ଯା ହଉ, ବହୁତ ବଡ଼ ସୌଭାଗ୍ୟର କଥା କି ଆଜି ଆମର ସାଙ୍ଗେ ଆମର ଇ ଅଞ୍ଚଳର ସବୁଥିରୁ ବିଶିଷ୍ଟ ପୁରୋହିତ ଆଉ ବଡ଼ାପା ନାଇଁ ହେଲେ ଆଜ ତକ ବଏଲ ନି ହଉତେ। ଆଉ ଦୀର୍ଘ 15 ଦିନର ଉପବାସ ପରେ ବି ବଡ଼ାପାଙ୍କର ଇ ଭଳିଆ ଏବେ ବି ଏନର୍ଜେଟିକ୍ ଅଛନ୍ତି, ଏତେ ପରିଣତ ବୟସରେ ବି, ଏଟା ବହୁତ ବଡ଼ କଥାଟେ। ଆଉ ବଡ଼ାପା ଆମର ଏରିଆର ଗୋଟେ ବହୁତ ବଡ଼ ରିସୋର୍ସଫୁଲ ପର୍ସନଟେ। ଆଉ thank you ବଡ଼ାପା କି ଆମର ଏଥିରେ ଆପେ ସହଯୋଗ କଲ। ଏଚ୍ ସମୟ ବଦଲିଛେ, ପାଟନାଗଡ଼ର ମାନଚିତ୍ର ବଦଲିଛେ, ହେଲେ ଇନର ରୀତି ରିବାଜ, ପରମ୍ପରା, ସଂସ୍କୃତି ନାଇଁ ବଦଲି, ଲୋକଙ୍କର ଆସ୍ଥା ନାଇଁ ବଦଲି। ତ ଆସୁନ୍, ମୋର ପରବର୍ତ୍ତୀ ଭିଡ଼ିଓକେ ଯିମା ଗୋଟେ ନୂଆ ଜାଗାକେ, ତାର ଇତିହାସ ନେଇକରି, ତାର ସଂସ୍କୃତି ନେଇକରି, ତାର ପରମ୍ପରା ନେଇକରି। ଧନ୍ୟବାଦ।